ସାଙ୍ଗମାନେ ଆପଣମାନେ କୋଉ ପ୍ଲାଟଫର୍ମରେ ଗେମ୍ ଖେଳିବେ ସେ ବିଷୟରେ ଚିନ୍ତିତ କି? ମୁଁ କହିବି ଆଇପିଏଲ୍ ୱିନ୍। ଏହା ଭାରତର ଏକ ନମ୍ବର ଟ୍ରଷ୍ଟେଡ୍ ଆଉ ଲାର୍ଜେଷ୍ଟ ଅନ୍ଲାଇନ୍ ଗେମିଂ ସାଇଟ୍। ଅନ୍ୟ ପ୍ଲାଟଫର୍ମ ଅପେକ୍ଷା ଏଠି ଅଧିକ ଡିସ୍କାଉଣ୍ଟ ମିଳେ, ଯେମିତିକି ରେଜିଷ୍ଟ୍ରେସନ ବୋନସ, 200% ଡିପୋଜିଟ୍ ବୋନସ, ଭିଆଇପି ବୋନସ, ବାର୍ଥଡେ ବୋନସ ଓ ଅନ୍ୟ ଗେମ୍ ବୋନସ ଆଉ ଆଇପିଏଲ୍ 13। ଆଉ ମଧ୍ୟ ଆଇପିଏଲ୍ ୱିନ୍ ଏଜେଣ୍ଟ ହେଇ ମାସକୁ ମିଲିୟନ ସାଲାରୀ ପାଇପାରିବେ ବିନା ଇନ୍ଭେଷ୍ଟମେଣ୍ଟରେ, କେବଳ ଗୋଟାଏ ମୋବାଇଲ୍ ଫୋନ୍ ଜରିଆରେ। ଏଠି ବହୁତ ସ୍ପୋର୍ଟସ୍ ଇଭେଣ୍ଟ ଯେମିତିକି କ୍ରିକେଟ, ଫୁଟବଲ, ବେସବଲ ବି ଦେଖିପାରିବେ। ହଜାରରୁ ଅଧିକା ଗେମ୍ସ ଯେମିତିକି କ୍ୟାସିନୋ, ପୋକର, ସ୍ଲଟ୍ସ, ଆନିମଲ୍ ଫିସିଂ ମିଳିପାରିବ, ଯାହାକି କେବେ ବି ବୋର୍ ହେବାକୁ ଦେବେ ନାହିଁ। ଆଇପିଏଲ୍ ୱିନ୍ ନ ଖେଳିବାର କୌଣସି ବି ରିଜିନ୍ ନାହିଁ, ତ ଆମ ଏକ୍ସକ୍ଲୁସିଭ୍ ଲିଙ୍କରୁ ଆଇପିଏଲ୍ ୱିନ୍ ନିଶ୍ଚୟ ଜଏନ୍ କରନ୍ତୁ। ଆରେ ଚନ୍ଦୁ, କଣ ପକେଟରେ ରଖିଲୁ କିରେ? ଆରେ କିଛି ନାହିଁ କିଛି ନାହିଁ, ଟିକେ କୁଣ୍ଡେଇ ହଉଥିଲା ତ, ପକେଟରେ ହାତ ପୁରେଇକି ଟିକେ ଜଙ୍ଘ କୁଣ୍ଡଉଥିଲି ଆଉ। ନାଇଁ ନାଇଁ, ତୁ ଗୋଟେ କଣ ପକେଟରେ ପୁରେଇ ରଖିଲୁ, ମିଛ କହୁଛୁ କଣ? ମିଛ କହୁଛୁ ତୁ କଣ? କିଛି ନାହିଁ ଯଦି ପକେଟ ଦେଖା। ଆରେ ରହ ରହ ରହ, ତୁ କହି ମୋ ପକେଟ ହାତ ମରୁଛୁ। ଆରେ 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 ହେ ହରେ ମିଛୁଆ, ତୁ ଟଙ୍କା ପାଇଲୁ ଟି? ଭାବୁଛୁ କାହାକୁ ନ ଦେଖେ ଏକା ଏକା ଚଳୁ କରିଦବୁ? ନାଇଁ, ଏଇ 2000 ଟଙ୍କା ସମସ୍ତେ ବାଣ୍ଟିକି ନବା। କାହିଁକି ବା ବାଣ୍ଟିକି ନବା? ମୁଁ ବାଟୁରୁ ପାଇଲି, ସମସ୍ତେ କାହିଁ ଭାଗ ନେବେ? କଣ 2000 ଟଙ୍କା? ଏତେ ଟଙ୍କା ବୁଦା ପାଖରେ କେମିତି ପଡିବ? ଯାହାର ହଜିଥାନ୍ତା ବାଟରେ ପଡିଥାନ୍ତା। ଆରେ କିଏ ବୋଧେ ବୁଦା ବାହାରେ ଝାଡ଼ା ବସିଥିବ, ତା ପକେଟରୁ ଗଳି ପଡିଥିବ। କାଇଁ ଏଠି ତ କିଏ ଝାଡ଼ା ବସି ନାହାନ୍ତି? ଏ ଟଙ୍କା ଯାହାର ହଉ ନା କାହିଁକି ବା, ମୁଁ ଯାଇ ଆକୁ ଦୋକାନରେ ଚେଞ୍ଜ କରି ଆଣୁଛି, ଆଉ ତୁମ 3 ଜଣକୁ 300 ଟଙ୍କା ଦେବି, ଆଉ ସବୁ ମୁଁ ରଖିବି। ଟଙ୍କା ଦେଖେଇଲୁ ଆଉ ଇଏ ଦାଲ ନୁହଁ ତାଉ, ଏଇ ଟଙ୍କା ଦାଲ ନଥିଲେ କିଛି କାମରେ ଆସିବନି। ନାଇଁ ରେ ଫିଙ୍ଗ ନା, ଭଲ କାମରେ ଆସିବ। ଶୁଣ, ସମସ୍ତେ ଯାଇ ବଡ ହୋଟେଲରେ ପେଟ ପୁରା କରି ଖାଇବା, ଲୋକ ଗହଳିରେ ହୋଟେଲ ମାଲିକ ନୋଟ ପତି ଏତେ ଆଉ ଧ୍ୟାନ ଦବନି। କଲ ପିତିଲେ କୂଅ ଖୋଲିବାକୁ ମନ ହଉଛି କି? ଆଗ ପେଟକୁ ଖାଇବ, ଆଉ ଧଳା ପଲିଗଲେ ପିତିକି ଭଲ କି ଖାଇବଲେ। ନାଇଁ କିନ୍ତୁ ଧରା ପଡିଲେ ଆମେ ବାଟରୁ ପାଇଛୁ ବୋଲି ସତ ମାନି ଯିବା ଆଉ? ଆମେ ତ ଛୋଟ ପିଲା, ଆମ କଥାକୁ କେହି ସନ୍ଦେହ କରିବେନି। ଠିକ କଥା, ଚାଲ ଯାହା ଯାହା ଜୀବନରେ ନ ଖାଇଛେ ଆଗ ଖାଇକି ଆସିବା। ବାପା ନଟିଆ ଭାଇ ଆଉ ସମସ୍ତେ ହୋଟେଲକୁ ଖାଇବାକୁ ଯାଉଛନ୍ତି, ମୁଁ ଏ ବରା ଆଉ ଜମା ଖାଇବିନି, ଯାଉଛି ସେମାନଙ୍କ ସାଙ୍ଗରେ ଯାଇ ହୋଟେଲରେ ଖାଇବି। ଏଇଟା ସବୁବେଳେ ଖାଲି ଖାଇବି ଖାଇବି ହଉଛି। ବାପା ଏଥର ଧର ତମ ବରା, ମୁଁ ଚାଲିଲି ନଟିଆ ଭାଇ ପାଖକୁ ହୋଟେଲରେ ଖାଇବି। ସବୁବେଳେ ତ ଘରେ ଝାଡୁ ବାହାର ଖାଉଛ, ଆଜି ଆସ ନୂଆ ନୂଆ ଜିନିଷ ଖାଇବ। ଚୁପ, ବେଶୀ କଥା କହୁଛି, ହଉ କହୁଛ ଯଦି ଖାଇ ଦଉଛି ଆଉ, କଥାରେ ଅଛି, ଯାଚିଲା ମାଲ ଛାଡିବା କଥା ନୁହେଁ ରେ ବାପା।
ବ୍ୟାଗ ଗୋଟେ ଆଣିଲ। ଅଲେ ବୋଲେ ତତି ଆଇଛି ହେଲେ ଆତ ଆଉଲି ତତି ବୋଲେ ତ ମାଲତା ଅତି ଦେଇତା ଇସି କଥା କହୁଛି ଆଉ ଖାଚୁ ବି କି ମୋ ପାଇଁ ଆଉ ଗୋଟେ ବିଲ ନେଣ ଆ ସବୁ ଆଣ ମୁଁ ଖାଇବି ବଢିଆ ଖାଇବା ହେଇଛି ବଢିଆ ଲାଗୁଛି ସତ୍ୟ ଭାଇ ବହୁତ ବଢିଆ ହେଇଛି। ନଟିଆ ମତେ ଜୋରେ ଏକ ଲାଗିଲାଣି, ମୁଁ ବାହାର ଅଛି, ତୁମେମାନେ ଖାଇସାରିଲେ ଟଙ୍କା ଦେଇଯିବ। ଆଉ ନାଇଁ ମୁଁ ଟଙ୍କା ଦେବିନି, ମତେ ପରେ ଦୁଇ ଲାଗିଲାଣି, ଗେଣ୍ଡୁକୁ ଦେଇଦେ। ନାଇଁ ଲେ ମୁଁ ଆଉ ଖାଇପାରିବିନି, ମୋ ପେଟ ବାଲା ଫୁଲ ହେଇଗଲାଣି, ମୁଁ ଯାଉଛି ବାହାର ଟିକେ ଥଣ୍ଡା ପବନ ନେ ବୋଲିବି, ଆଉ ତୁ ତନ୍ତୁକୁ ଟଙ୍କା ଦେଇଦେ। ଆରେ ରୁହ, ମୋର ସରିଲାଣି, ସମସ୍ତେ ସାଙ୍ଗ ହୋଇ ବାହାରେ ଥିବା, କକା ଡାଙ୍ଗ ଖାଇସାରିଲେ ଟଙ୍କା ହିସାବ କରି ଦେଇଦେବେ ଆଉ। ଆରେ ବିଶୁ, କକାକୁ ନୋଟଟା ଦେଇଦେଲୁ? ହଁ, ମୁଁ ଖାଇସାରିଲେ ଆଉ ଗୋଟେ କୋଲ୍ଡ ଡ୍ରିଙ୍କସଟା ପିଇବି, ମୋ ବାପାକୁ ଟଙ୍କା ଦେଇ ତୁମେ ବାହାରେ ଅପେକ୍ଷା କରୁଥାଅ, ଆମର ସରିଗଲେ ବାପା ଟଙ୍କା ଦେଇଦେବେ ଆଉ। ହଁ ମତେ ଦେଇଦେ, ମୋର ବି ଆହୁରି ଖାଇବାର ଅଛି ରେ ବାପା। ଆରେ ଗଙ୍ଗ, ଏ ପିଲାମାନେ ଖାଇସାରି କଣ ପଳଉଛନ୍ତି? ହଇରେ ପଳଉଛ, ଟଙ୍କାଟା କିଏ ଦବ ବା? କିଏ ଦବ କଣ, ଆମ କାକା ପରା ଭିତରେ ବସିକି ଖାଉଛନ୍ତି, ସେ ଖାଇସାରିଲେ ଆମ ସମସ୍ତଙ୍କ ଟଙ୍କା ହିସାବ କରିକି ଦେଇଦେବେ, ତାଙ୍କ ପାଖେ ବହୁତ ଟଙ୍କା ଅଛି। ହଉ ଠିକ ଅଛି। ତମେ ପରା କହୁଥିଲ ଚାଚିଲା ମାଲ ଛାଡିବା କଥା ନୁହଁ, ତୁମେ ଯାଇ ଟଙ୍କା ହିସାବ କରୁଥାଅ, ମୁଁ ଚିକେନ ପକୋଡା ନେଇକି ଯାଉଛି। ହେଇଟି ମ୍ୟାନେଜର ବାବୁ, ଆମ ଛଅ ଜଣଙ୍କର ମିଲ୍ ହିସାବ କରି ଆଉ କେତେ ଟଙ୍କା ବଳିବ ମତେ ଟିକେ ଜଲ୍ଦି ଦେଇଦେଲେ ଭଲ ହୁଅନ୍ତା। ଆଉ ହଁ, ସେ ଯୋଉ ପିଲାଟା ବାଡ଼ୁଥିଲା ତାକୁ 50 ଟଙ୍କା ଆଉ ତୁମର 50 ଟଙ୍କା ଟିପ୍ସ ରଖିଦିଅ। ମୋ ମୁହଁକୁ କଣ ଚାହିଁକି ବସିଛ ମ, ମୋ ମୁହଁଟା କଣ କାଲକୁଲେଟର ହେଇଗଲା ନା କଣ? ଆରେ ହିସାବଟା କଣ ମୋ ମୁହଁ ଦେଖି କରୁଛ? ଆରେ ନାଇଁ, ତମ ମୁହଁ ଚାହିଁକି ହିସାବ କରୁନି, ମୁଁ ଠିକ ଶୁଣିଥିଲି, ଇଏ ଚୋର ମାନଙ୍କ ମୁହଁ ଟିଣ ଛପର ଭଳି ହେଇଥାଏ, ଆଉ ଆଜି ତମ ମୁହଁରେ ମୁଁ ସେଇ ଜିନିଷଟା ଦେଖୁଛି, ବୁଝିଲ? ବାପୁ ଆମର ଜାଲ ଦେଇ ଖସି ପଳଉଥିଲେ। କଣ, ତୁମ ଆଖିରେ ବୋଧେ ଜାଲ ମାରିଛି, ଏତେ ସୁନ୍ଦର ନୂଆ ଖଡ଼ଖଡ଼ିଆ ନୋଟ ତୁମକୁ ଜାଲ ଜାଲ ଦେଖାଯାଉଛି, ମତେ ତ କାଇଁ ନୋଟରେ ଗୋଟିଏ ବି କଣା ଦେଖାଯାଉନି। ଚପ୍, ଠକ ବାପର ମହା ଠକ ପୁଅ, ଗଙ୍ଗୁ ଏ ବାପ ପୁଅ ଦିଟାକୁ ବାନ୍ଧି ପକା। ଆରେ ଶିବ, ଆରେ ଗଲୁ, ସେ ବାହାରେ ଯୋଉ ପିଲା ଗୁଡାକ ଅଛନ୍ତି ତାଙ୍କୁ ଟେକି ଆଣିକି ଟେପ୍ ପାଖେ ବସେଇ ଦେ, ହୋଟେଲରେ ଯେତିକି ହାଣ୍ଡି କଡ଼େଇ ପ୍ଲେଟ୍ ଅଛି ସବୁ ମାଜିକି ସଫା କରିବେ, ଭାବିଥିଲା ମାଗଣା କେମ୍ପିକି ପଳେଇବ। କଣ କହୁଛ ମ, ହେଇଟି ଆଜ୍ଞା, ମତେ ଆଉ ମୋ ପୁଅକୁ ଛାଡି ଦିଅ, ଇଏ ନୋଟ ମୋର ନୁହେଁ, ସେ ପିଲା ଗୁଡାକ ପ୍ଲାନ କରି ଆଗ ଖାଇଦେଇ ମୋ ହାତରେ ନୋଟ ଧରେଇ ପଳେଇଲେ ବାପା। ଚାଲ ସବୁ ଜାଲଟ ଦେଇ ଖାଇବ, ନାଇଁ ଚାଲ ବାସନ ମାଜିବ, ଚାଲ ବାସନ ମାଜିବୁ,
हे भगवान कौन करियो बे ओइले तते मना कर दिले दी एते तत्ती खा नले लात को आउले तत्ती कदे काया बोले वाली एबे का तब तक वातन वादे बोलियो दा काई दिली तते को तब तक एई बते बोलायो ए बासन सब आइले रे ओ भाई भलरे माज अरे विशु मु मांझी पारिनि रे ଏମାନେ କି ହୋଟେଲରେ ବାସନ କଣ ମାଜୁଛନ୍ତି ଆରେ ବସି ତତେ ଏତେ ପଇସା ଅଭାବ ପଡ଼ିଗଲା ହୋଟେଲରେ ଆସି ଅଇଁଠା ବାସନ ମାଜୁଛୁ ପୁଣି ଏ ପିଲାଙ୍କୁ ବି କାମ ଲଗେଇ ଦେଇଛୁ ଆରେ ଜଟିଆରେ ଆମକୁ ଏଠୁ ଉଦ୍ଧାର କର ତୋ ପୁଅ ପରା ସବୁ ନାଟର ଗୋବର୍ଦ୍ଧନ କୋଉଠୁ ଗୋଟେ ଜାଲ ନୋଟଟେ ଧରି ହୋଟେଲରେ ବସି ଖାଉଥିଲେ ମତେ ବି ଡାକି ଆଣି ସାଙ୍ଗରେ ଖୁଆଇଲେ ହୋଟେଲ ମାଲିକ ସମସ୍ତଙ୍କୁ ବାସନ ମଜାଇ ଟଙ୍କା ଆଦାୟ କରୁଛି ଜଟିଆ କଣ ହଁ ରେ ଏମିତି ପେଟ ପଡ଼ିଗଲା ତୋର ଜାଲ ନୋଟ କୋଉଠୁ ଆଣିକି ହୋଟେଲ ପଶିକି ସବୁ ଖାଉଥିଲ ହଁ ସବୁ ଜାଗାରେ ମୋ ନାଁ ତାକୁ ତଳେ ପକଉଛି କଣ କରିବ କହିଲ ବାପେ ମୋର କିଛି ଦୋଷ ନାହିଁ ଚନ୍ଦପୁର ଜାଲ ନୋଟ ପାଇଲେ ବିଶ୍ୱ ଆମକୁ ହୋଟେଲରେ ଜାଲ ନୋଟ ଦେଇ ଖାଇବାକୁ ଡାକି ଆଣିଲେ କଥା ନ ବୁଝି ମତେ କାଇଁ ମିଳୁଛୁ ତୁମର ବୁଝିବା ଶକ୍ତି ନାହିଁ ଯଦି ସାଙ୍ଗଟା ଭୁଲ କଥା କହିଲା ତମେ ତାକୁ ବୁଝେଇକି ଠିକ ବାଟ ଦେଖେଇବ କଣ ତା କଥାକୁ ସମର୍ଥନ କରିକି ଜାଣି ଶୁଣିକି ସେଇ ଭୁଲ କାମ କରିବ ଗୋଟା ତ ଶିଖିଛି ଇଂଲିଶ ୱାର୍ଡ ଆଉ ଟିକେ ଯାହା କଲ ସରି କହି ଖସି ଯାଉଛି ଆଉ କଣ କରିବ କହିଲ ମୋ ଭାଗ୍ୟ ତ ଆଉ ଆଜ୍ଞା ମ୍ୟାନେଜର ବାବୁ ଯେ ଆପଣ ଇଏ ଛଅ ଜଣଙ୍କର ମିଲ୍ ହିସାବ କରିଦିଅନ୍ତୁ କେତେ ଟଙ୍କା ହେଲା କୁହନ୍ତୁ ମୁଁ ଦେଇଦେବି ଆଉ ଏମାନଙ୍କୁ ଛାଡି ଦିଅନ୍ତୁ ହଉ ଠିକ ଅଛି ଆରେ ଗଙ୍ଗୁ ଛାଡିଦେ ସେମାନଙ୍କୁ ଓହୋ ଆରେ ମିଛରେ କଣ କହିଛି ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟାଇ ସର୍ବନାଶରେ ବାପା ଇଏ କଳା ହାଣ୍ଡି ମାଜି ମାଜି ହାତଟା ମୋର ଘୋରି ହୋଇଗଲା ଲୋ ମୁଁ କହୁଥିଲେ କହୁଛି ଏମିତି କାମ କଲି ବୋଲି ତୋ ପାଇଁ ଆଦି ମୁଁ ବାତନ ବାଦିଲି ପିଙ୍କି ଜାଣିଲେ କଣ ଭାବିବ କେତାଲି କଣ କହିଲୁ ପିଙ୍କି ହେ ଭଗବାନ କାହାର କହୁଛନ୍ତି ତୋର ପିଙ୍କି ଚିନ୍ତା ହଉ ଠିକ ଅଛି ଶୁଣ ଆମେ କାହାରି କିଛି କହିବାନି ଚାଲ ଏଠୁ ପଳେଇବା